ଅଭିଯୋଗ ନେଇକରି ଏଠୁକୁ ଆସିଥିଲେ କଲେକ୍ଟର ଅଫିସ୍, ଆଉ କ'ଣ ପାଇଁ ଆସିଥିଲେ? ଆମର ଅଭିଯୋଗ ରହିଥିଲା ମ୍ୟାଡ଼ାମ୍, 2021 ମସିହା ମଧ୍ୟରେ ଜିଓ ନେଟୱାର୍କ ବାଲାମାନେ ଆସିକି ଆମ ଗ୍ଲୋଟ ଗ୍ରାମରେ, ପଞ୍ଚାୟତ କୁଇରିମାଣ୍ଡୁ, ବ୍ଲକ ଫିରିଙ୍ଗିଆ, ଆଉ ଗ୍ଲୋଟ ଗ୍ରାମରେ ଆସିକି ସେମାନେ ଡୋର୍ ବାଇ ଡୋର୍ ସର୍ଭେ କଲେ। ସର୍ଭେ କରିକି ସେମାନେ ଗଲେ। ତିନିଥର ଚାରିଥର ସେମାନେ ସର୍ଭେ କରିକି ଚାଲିଗଲେ। ଚାଲିଗଲା ପରେ ଆମେ ବିଶ୍ୱାସ କଲୁ ଯେ ଆମ ଗାଁରେ ଗୋଟେ ଜିଓ ନେଟୱାର୍କ ବସିବ, ଆମ ପାଇଁ ସୁବିଧା ହେବ। ଗୋଟେ ରାସ୍ତାଘାଟ କାମ କଲେ, ଆଜିକାଲି ଅନଲାଇନ୍ରେ ସବୁ କାମ ହେଉଛି। ଗୋଟେ ପ୍ରେଜେଣ୍ଟ ପକାଇବାକୁ କିମ୍ବା ଡାଉନଲୋଡ଼୍ କରିବାକୁ ଆମେ 5 କିଲୋମିଟର ପର୍ଯ୍ୟନ୍ତ ଯାଉଥିଲୁ। ଯଦି ଜିଓ ନେଟୱାର୍କ ଯଦି ବସିବ, ଆମ ପାଇଁ ଭଲ ହେବ ବୋଲିକି ଆମେ ବିଶ୍ୱାସ କରିଥିଲୁ। କିନ୍ତୁ ସେମାନେ ଡୋର୍ ବାଇ ଡୋର୍ ସର୍ଭେ କରିକି ଚାଲିଗଲେ। ଆଉ 2022 ମସିହା ମଧ୍ୟରେ ବାଲନ୍ଦାପଡ଼ା ଆର୍ I Jio network ବାଲାମାନେ ଧରିକି ଆସିଲେ ଆଉ ଗ୍ଲୋଟ ଗ୍ରାମରେ ଜିଓ ନେଟୱାର୍କ ବସିବା ପାଇଁ ସେମାନେ ଜାଗା ସିଲେକ୍ସନ୍ କଲେ। ସିଲେକ୍ସନ୍ କରିକି ଗଲେ। ପୁଣି କେତେ ଦିନରୁ ଆର୍ I ସାରେ ତା'ର ସ୍କେଚ୍ ମ୍ୟାପ୍ ସବୁ ଜିଓ ବାଲାମାନଙ୍କୁ ଦେଇଦେଲା। ଦେଲା ପରେ ସେମାନେ ମୋତେ ଫୋନ୍ କଲେ, ଆଜ୍ଞା, ଆପଣଙ୍କ ଗାଁରେ ଜିଓ ନେଟୱାର୍କ ବସିବ, ସବୁ କାଗଜପତ୍ର ଆର୍ I hand over କଲା, ଆଉ ରାସ୍ତାଘାଟ ଟିକେ ଅସୁବିଧା ଅଛି, ଆପଣ ଟିକେ ଗାଁ ଲୋକମାନଙ୍କୁ ଜଣାଇ ଦିଅନ୍ତୁ ଆଉ ସେ ରାସ୍ତାଘାଟ ଠିକ୍ କରିବା ପାଇଁ ବୋଲି କହିଲା ବେଳକୁ ମୁଁ କହିଲି, ଠିକ୍ ଅଛି ଆଜ୍ଞା, ମୁଁ ଗାଁ ଲୋକମାନଙ୍କୁ ଜଣାଇଦେବି ବୋଲି କହିଲି। ତାପରେ ଯାହା ଗାଁ ଲୋକମାନଙ୍କୁ ମୁଁ କହିଲି, କହିକି ଆମେ ବୈଠକ ଗୋଟେ କଲୁ। ଆଉ ଗାଁରେ ଯେଉଁଟା ଫାଣ୍ଟିର ପଇସା ଥିଲା, ସେଇଟା 10,000 ଟଙ୍କା କାଢ଼ିଲୁ, ଜେସିବି ଧରିକି ଆସିଲୁ। ସରୁପାଜୁ ଠାରୁ ଗ୍ଲୋଟ ଗାଁକୁ ଆମେ ରାସ୍ତା ତିଆରି କଲୁ, ମରାମତି କଲୁ। ତାପରେ ସେମାନେ ଫୋନ୍ କଲେ, ଆଜ୍ଞା, ରାସ୍ତା ତିଆରି କଲେ କି? ଆଜ୍ଞା ହଁ, ତିଆରି କଲୁ। ଆଉ ଠିକ୍, ଯଦି ତିଆରି କରିଛନ୍ତି ତେବେ ଫଟୋ ଗୋଟେ ସେଣ୍ଡ କରିଦିଅନ୍ତୁ ବୋଲି କହିଲେ। ଭିଡ଼ିଓ ରେକର୍ଡ଼ିଂ କଲୁ ଆଉ ରାସ୍ତାର ତା'ର ସେଣ୍ଡ କଲୁ। ସେଣ୍ଡ କଲା ପରେ, ଠିକ୍ ଅଛି, ଏବେ ଆମେ ଜେସିବି ନେଇକି ଆସୁଛୁ ଆଉ ସେଠି ଜିଓ ନେଟୱାର୍କ ବସା ହେବ ବୋଲି କହିଲେ। ଠିକ୍ ଅଛି ବୋଲିକି ଆମେ ସମସ୍ତେ ଗାଁ ଲୋକମାନେ ବିଶ୍ୱାସ କଲୁ। ଦୀର୍ଘ 2021 ମସିହା ଠାରୁ ସେମାନେ ସର୍ଭେ କରି କରି ସବୁ ଜାଗା ସିଲେକ୍ସନ୍ କରିକି ବର୍ତ୍ତମାନ 2024 ମସିହା ଇଲେକ୍ସନ୍ ଟାଇମ୍ ସବୁ ଆସିଲାଣି, କୌଣସି ଆମ ଗାଁରେ ଜିଓ ନେଟୱାର୍କ ବସିପାରିଲା ନାହିଁ। ସେମାନେ ଦେଖା ନାହିଁ କିମ୍ବା ସାକ୍ଷାତ ନାହିଁ କିମ୍ବା କୌଣସି ଆମକୁ ଯୋଗାଯୋଗ ବି କଲେ ନାହିଁ। କିନ୍ତୁ ପାଖାପାଖି ଯେଉଁଟାକି ଆମର ଗ୍ରାମ ଗୁଡ଼ାକ ଅଛି, ଯେଉଁଟେ 12 ଘର ଅଛି ଆଉ 15 ଘର ଅଛି, ସେ ଜାଗାରେ ଜିଓ ନେଟୱାର୍କ ସେମାନେ ବସି ସାରିଲାଣି। କିନ୍ତୁ ଆମର ଗ୍ଲୋଟ ଗାଁରେ ମିନିମମ୍ 60-70 ଘର ଅଛୁ। ଆଉ ଆମର ଯୋଗାଯୋଗ କରିବା ପାଇଁ କିମ୍ବା ଫୋନ୍ ଫାନ୍ କରିବା ପାଇଁ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛୁ। ତେଣୁ ଆମେ ଆଜି ଆସିବାର ଉଦ୍ଦେଶ୍ୟ ହେଉଛି କଲେକ୍ଟର ପାଖକୁ ଜିଓ ନେଟୱାର୍କ ଯେପରିକି ହେବ ଆଉ ତାହା କିପରି ସମାଧାନ ହେବ ଆଉ କଲେକ୍ଟର ସାର୍ ଆଉ କେମିତି ଆନ୍ସର୍ ଦେଉଛନ୍ତି ନା ନାହିଁ, ତାହା ଦାବି କରିବା ପାଇଁ ଆମେମାନେ ଆଜି ଆସିଥିଲୁ। ତାହା ଗୋଟେ ନେଟୱାର୍କ ପାଇଁ ନୁହଁ କେବଳ, ସେଥିରେ ରହିଛି ରାସ୍ତାଘାଟ ବି ଆମର ବହୁତ ଅସୁବିଧା ଅଛି, ପାନୀୟ ଜଳ ବି ବହୁତ ଅସୁବିଧା ଅଛି, ଶିକ୍ଷାଗତ ବି ବହୁତ ଅସୁବିଧା ଅଛି। ଏସବୁ କିଛିରେ ଆମକୁ ଉନ୍ନତ କରାଗଲେ ତେବେ ଆମେ ସରକାରଙ୍କୁ ଭୋଟ ଦେବୁ। ଏବେ ଭୋଟ ମାଗିବା ପାଇଁ ଆସୁଛନ୍ତି ବିଜେପି। ବିଜେପି ବାଲାମାନେ ଆସୁଛନ୍ତି, ଆମକୁ ଭୋଟ ଦିଅନ୍ତୁ, ତୁମର ସବୁ ଗାଁ ସବୁ ପାନୀୟ ଜଳଠାରୁ ରାସ୍ତାଘାଟ ଠାରୁ ସବୁ ଉନ୍ନତ କରିଦେବୁ ବୋଲି କହୁଛନ୍ତି। ଏ ବିଜେଡ଼ି ଲୋକମାନେ ଆସୁଛନ୍ତି, ସେମାନେ ବି କହୁଛନ୍ତି କ'ଣ ଅସୁବିଧା ହେଉଛି ଗାଁର, କ'ଣ ପାନୀୟ ଜଳ କେଉଁଠି ଅସୁବିଧା ହେଉଛି, କେଉଁଠି କିଏ କ'ଣ ଖାଉଛନ୍ତି, କେମିତି ରାସ୍ତାଘାଟ ଅଛି, ସବୁ ଆମେ କରିଦେବୁ ବୋଲି କହୁଛନ୍ତି। କିନ୍ତୁ ଏମିତି କହି କହି ଚାଲି ଯାଉଛନ୍ତି ଆଜ୍ଞା। ଆଜି ପର୍ଯ୍ୟନ୍ତ ଆମର କୌଣସି ଆଉ ରାସ୍ତାଘାଟ ନାହିଁ କି ଆଉ ନେଟୱାର୍କ ନାହିଁ କି ପାନୀୟ ଜଳ ନାହିଁ କି ସବୁ ଜାଗାରେ ଆଉ ଉଠା ଜଳ ହେଲାଣି, କିନ୍ତୁ ଆମ ଗାଁରେ ଉଠା ଜଳ ନାହିଁ କିମ୍ବା କୌଣସି ପାଇପ୍ ଜଳ ବି ସପ୍ଲାଇ କରାଯାଉନାହିଁ। କିନ୍ତୁ ଲୋକମାନେ ଯେଉଁ ଅଛନ୍ତି, ଘର ଦୁଆର କରିକି ଅଛନ୍ତି, ସେମାନେ ନାଳ ପାଣି ଖାଇକି ଆଉ ଗୋଟେ ସେମାନେ ନିଜେ ନିଜ ଇଚ୍ଛାରେ କୂଅ ଖୋଳିକି